ଆଉ ଯଦି ବା ଘର ଭିତରୁ ଆଙ୍ଗୁଳି କାଢିଲ ତାହେଲେ ସେ ପିଶାଚୁଣୀ ଆମକୁ ମାରିଦେବ। ବୁଝିପାରିଲ? ତ ମୁଁ ବର୍ତ୍ତମାନ ଯାହା କହୁଛି ମୋ କଥା ଅନୁସାରେ ତମମାନେ ବି ସେଇଆ କହିବ। ଯଦି ଏ ଘର ଭିତରେ କେହି ଦୁଷ୍ଟ ଶକ୍ତି ଅଛି ତାହେଲେ ଆମ ସାମ୍ନାକୁ ଆସ। ଯଦି ଏ ଘରେ କେହି ଦୁଷ୍ଟ ଶକ୍ତି ଅଛି ତାହେଲେ ଆମ ସାମ୍ନାକୁ ଆସ। ଯଦି ଏ ଘର ଭିତରେ କେହି ଖରାପ ଆତ୍ମା ଅଛି ତାହେଲେ ଆମ ସାମ୍ନାକୁ ଆସ। ଯଦି ଏ ଘରେ କେହି ଖରାପ ଆତ୍ମା ଅଛି ତାହେଲେ ଆମ ସାମ୍ନାକୁ ଆସ। ଏହି ଡରନି ଯେତେ ପର୍ଯ୍ୟନ୍ତ ଆମେ ଘର ଭିତରେ ଆଙ୍ଗୁଳି ରଖୁଛେ ସେ ଆମର କିଛି ବି କରିପାରିବନି। ଆରେ ଭାଇ ତୁ କୁଆଡେ? ମୁଁ ବା ଭାଇ ସେଇ କେସରେ ଆସିଛି।